ଏହି ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ସରଳ ନିରାଡ଼ମ୍ବର ଜୀବନ ଭିତରେ ଆଜିକାଲି ଯୁଗରେ ବିନା ପଇସାରେ ନିର୍ବାଚନ ଜିତି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଆଜି ଦେଶର କ୍ୟାବିନେଟ୍ ମନ୍ତ୍ରୀ, ଯାହାଙ୍କୁ ସ୍ୱାଗତ କରନ୍ତି ମୋଦି ପରି ଲୋକ। ଏହି ପ୍ରତାପ ଷଡ଼ଙ୍ଗୀଙ୍କର ଜୀବନଶୈଳୀ ଅତ୍ୟନ୍ତ ସରଳ। ସେ ଭଙ୍ଗା କୁଡ଼ିଆରେ ରହନ୍ତି, ସାଇକେଲରେ ବୁଲି ବୁଲି ସେ ନିର୍ବାଚନ ପ୍ରଚାର କରନ୍ତି। ସରଳ ଆଉ ବହୁତ ସରଳ ମଣିଷ। ତାଙ୍କ ପାଖରେ ଖଣ୍ଡେ ବାଥରୁମ୍ ବି ନାହିଁ, ସେ ସରକାରୀ ହ୍ୟାଣ୍ଡପମ୍ପ ଉପରେ ଗାଧେଇବା ପାଇଁ ନିର୍ଭର କରନ୍ତି। କେତେବେଳେ ସେ ଦାନ୍ତ କାଠି ପାଇଁ ଜଙ୍ଗଲକୁ ଯାଇଥାନ୍ତି। ସନ୍ତ ପ୍ରତାପ ଷଡ଼ଙ୍ଗୀ ଆଜି ସବୁଆଡ଼େ ତାଙ୍କର ଚର୍ଚ୍ଚା। ପ୍ରକୃତି ପ୍ରେମୀ ପ୍ରତାପ ଷଡ଼ଙ୍ଗୀ ପୂଜାପାଠରେ ବିଶ୍ୱାସ କରନ୍ତି। ସନ୍ତ ପ୍ରତାପ ଷଡ଼ଙ୍ଗୀ ପ୍ରତାପ ଷଡ଼ଙ୍ଗୀ ଚାହିଁଥିଲେ କି ସେ ସନ୍ଥ ହେବା ପାଇଁ, କିନ୍ତୁ ଆଜି ଦେଖନ୍ତୁ ସେ ରାଜନୀତିରେ ଦୁଇଥର ବିଧାୟକ ହେଲା ପରେ ଆଜି ସେ ମନ୍ତ୍ରୀ। ବଡ଼ ବଡ଼ ଲୋକଙ୍କର, ବଡ଼ ବଡ଼ ନେତାଙ୍କ ସାଙ୍ଗେ ତାଙ୍କର ପରିଚୟ। ପ୍ରତାପ ଷଡ଼ଙ୍ଗୀ ପ୍ରମାଣ କରିଦେଲେ ଯେ ବିନା ପଇସାରେ ମଧ୍ୟ ନିର୍ବାଚନ ଲଢ଼ି ବହୁତ କିଛି କରାଯାଇପାରେ। ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ଲୋକସଭା ନିର୍ବାଚନ ଜିତି ଆଜି ସାଂସଦ। ସେ ବିଜେଡ଼ିର ରବୀନ୍ଦ୍ର ଜେନାଙ୍କୁ 12,956 ଭୋଟରେ ହରେଇଛନ୍ତି। ଏ ହେଉଛନ୍ତି ସେହି ରବୀନ୍ଦ୍ର ଜେନା ଯାହାଙ୍କର କରୋଡ଼ର ପ୍ରପର୍ଟି ଅଛି। ଜଣେ କରୋଡ଼ପତିକୁ, ଜଣେ ପଇସାବାଲାକୁ ବିନା ପଇସାରେ ହରେଇ ମନ୍ତ୍ରୀ ହେବା କିଛି ସହଜ ଜିନିଷ ନୁହେଁ, ଏହା ପ୍ରମାଣ କରିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନରେନ୍ଦ୍ର ମୋଦି ପ୍ରତାପ ଷଡ଼ଙ୍ଗୀକୁ କହନ୍ତି ହମାରା ସବସେ ପୁରାନା ଅର୍ ସୁଦୃଢ଼ ସୈନିକ ପ୍ରତାପ ଷଡ଼ଙ୍ଗୀ। କେତେବେଳେ ଲୋକସେବାରେ, କେତେବେଳେ ଜନସେବାରେ, କେତେବେଳେ ପିଲାମାନଙ୍କ ସାଙ୍ଗରେ, ଆଉ କେତେବେଳେ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବାରେ ବ୍ୟସ୍ତ ପ୍ରତାପ ଷଡ଼ଙ୍ଗୀ। ସେହି ପ୍ରତାପ ଷଡ଼ଙ୍ଗୀ ସରଳ ନିରାଡ଼ମ୍ବର ଜୀବନଯାପନ କରି ଆଜି ଦେଶର କ୍ୟାବିନେଟ୍ ମନ୍ତ୍ରୀ। ପ୍ରତାପ ଷଡ଼ଙ୍ଗୀ ଆଜି ପ୍ରମାଣ କରିଦେଇଛନ୍ତି ଯେ ବିନା ପଇସାରେ ବି ନିର୍ବାଚନ ଲଢ଼ି ଦେଶର ମନ୍ତ୍ରୀ ହେବାର ସମକ୍ଷତା ଅଛି, ଯଦି ଜଣେ ସରଳ ଏବଂ ସତ୍ୟ ଏବଂ ନିରାଡ଼ମ୍ବର ଭାବରେ ଅନବରତ ପ୍ରୟାସ କରିଚାଲେ। ଏ ହେଉଛନ୍ତି ସେହି ପ୍ରତାପ ଷଡ଼ଙ୍ଗୀ।